성카 신두로 성카 신두로 게스트 किए कि आसीबे समस्त लिस्ट भी कर दीजिए डेकोरेशन केमती होबो आ केटरर केतो बेले पहुचिबो मेनू कोन कोन होबो सब एथरु मेंशन कर दीजिए गुड ଭାଇ ସବୁ ବର୍ଷ ତ ଆମର କେକ୍ କଟା ହୁଏ ଏ ବର୍ଷ କ୍ଷୀରି ଆରିସା କଲେ କେମିତି ହୁଅନ୍ତା ମନେ ଅଛି ଭାଇ ଆମ ଜନ୍ମଦିନରେ ମା ଯେଉଁ କ୍ଷୀରି ଆରିସା କରେ କି ଟେଷ୍ଟ ସିଏ କମ୍ ଅନ୍ ବରୁଣ ଏଇଟା ରଥ ଫ୍ୟାମିଲିର ବର୍ଥଡେ ସେଲିବ୍ରେସନ୍ ହେଉଛି କୌଣସି ଲେଖକ ସମ୍ମିଳନୀ ନୁହେଁ ଆଉ ତା ଛଡ଼ା ବିଶାଖାର ଜନ୍ମଦିନରେ କ୍ଷୀରି ଆରିସା ଏସବୁ ହବ ତମକୁ କିଏ କହିଲା ତା ଜନ୍ମଦିନରେ କେକ୍ କଟା ହବ ସାମ୍ପେନ୍ ବଟଲ୍ ଖୋଲା ହବ ବେଲୁନ୍ ଫୁଟିବ ସବୁ ବର୍ଷ ଯେମିତି ହୁଏ ଠିକ୍ ସେମିତି ହବ ଓକେ ଦେଖ ବରୁଣ ଟିକେ ଅପଡେଟେଡ଼୍ ହୁଅ ସୋସାଇଟି ସାଙ୍ଗରେ ପାଦ ମିଶାଅ ତା ଛଡ଼ା ମଡର୍ଣ୍ଣ ସୋସାଇଟି ଉପରେ ନଲେଜ୍ ନ ରହିଲେ ଆର୍ଟିକଲ୍ କେମିତି ଲେଖିବ ତମେ ମୋର ଟିକେ କାମ ଅଛି ମୁଁ ଆସୁଛି ପ୍ଲିଜ୍ ଭାଉଜ ମୁଁ ତ ଖାଲି ଗୋଟେ ସଜେସନ୍ ଦେଲି ସେଥିରେ ତମେ ଏତେ କଥା କହିଗଲ ଜନ୍ମଦିନରେ କ'ଣ କ୍ଷୀରି ଆରିସା ହୁଏନି ଦେଖ ବୋଲି ତୁ ଭାଉଜର କଥାର ଅର୍ଥ ଅଲଗା ନେ ସେଇଟା ଗୋଟେ ଅଲଗା ସମୟର କଥା ଥିଲା ଆଉ ଏଇଟା ଆଉ ଗୋଟେ ସମୟର କଥା ସମୟ ବଦଳିଗଲେ ସମ୍ପର୍କ ବଦଳି ଯାଏନି ଭାଇ ତମେମାନେ କ'ଣ ଭାବୁଛ ତମ ସମୟ ସାଙ୍ଗରେ ତାଳ ଦେଇ ଚାଲୁଛ ବରୁଣ ତୁ ମୋ କଥାଟି ବୁଝିବାକୁ ଚେଷ୍ଟା କର ଦୁଃଖ ଲାଗୁଛି ଭାଇ ତମେମାନେ ଗୋଟେ ଭୁଲ ପରମ୍ପରାକୁ ସପୋର୍ଟ କରୁଛ ଭାଇ ମନେ ପକେଇଲ ତମେ ତମ ଜନ୍ମଦିନରେ କ'ଣ କ୍ଷୀରି ଆରିସା ହେଇନଥିଲା ବରୁଣ ତମକୁ କହିବାକୁ ସୁଯୋଗ ଦିଆ ହେଇଛି ମାନେ ଏହା ନୁହେଁ ଯେ ତମେ କହି ଚାଲିଥିବ ଆଉ ଆମେ ଶୁଣି ଚାଲିଥିବୁ ତମେ ତ ନିଜେ ମାନ୍ଧାତା ଯୁଗରେ ରହିଗଲ ଆମକୁ ବି ବାଧ୍ୟ କରୁଛ ଖରାପ ଭାବିନି ଭାଉଜ ଅଳ୍ପ ଅଛି ଟିକେ ଆଉ ଥରଟେ ବଡ଼ବାପା ବଡ଼ ମାମା ରାଗିଛନ୍ତି ରାଗନ୍ତୁ ମୁଁ କ'ଣ ତାଙ୍କୁ ଡରୁଛି କି ଏତେ ଏତେ ବଡ଼ ବଡ଼ ପିଲା ପାଟିତୁଣ୍ଡ କରୁଛନ୍ତି ମୁଁ କହିବିନି କୁହ ସମସ୍ତେ କୁହ ଶୁଣିଲ ତ ତମେ ସବୁ କଥା ଶୁଣିବା ପାଇଁ ଆମେ ଯେମିତି ଏଠି ଠିକା ନେଇଛୁ ମୁଁ ତ ବୁଝିପାରୁନି ଏ ଜନ୍ମଦିନଟା ସେଲିବ୍ରେଟ୍ ହବ କେମିତି ସମସ୍ତଙ୍କ କଥା ଶୁଣିବାକୁ ମୁଁ ଟିକା ନେଇଛି ନା ଜନ୍ମଦିନ ଜନ୍ମଦିନ ନ ଏତେ ଜାମିଲା ଲାଗିଛି ବାପରେ ବାପ ଜନ୍ମଦିନ ଦିନ ତ ପୁରା ପୁରି ଗୋଟେ ଫୁଟିବ ଶଙ୍ଖା ସିନ୍ଦୁର